ଆଜି ପାରାଦୀପର ଅଠରବାଙ୍କୀ ମଧୁବନସ୍ଥିତ ଜଗନ୍ନାଥ କଲୋନୀ ଓ ବୃନ୍ଦାବନ କଲୋନୀ ପରି ବିଭିନ୍ନ ସ୍ଥାନରେ ବଣ୍ଟା ହୋଇଛି ଶୁଖିଲା ଖାଦ୍ୟ। ପାରାଦୀପ ନଗର ବିଜେପି ତରଫରୁ ବଣ୍ଟା ଯାଇଛି ଶୁଖିଲା ଖାଦ୍ୟ। କରୋନା ପାଇଁ ହୋଇଥିବା ଲକଡାଉନରେ କର୍ମ ହରାଇଥିବା ଶ୍ରମିକ ଗରିବ ନିରାଶ୍ରୟମାନଙ୍କୁ ଦିଆଯାଇଛି ଖାଦ୍ୟ। ନଗର ବିଜେପି ପକ୍ଷରୁ ସଭାପତି ସୁବ୍ରତ କୁମାର ପ୍ରଧାନ, ଅରୁଣ ସ୍ୱାଇଁ, ସର୍ବେଶ୍ୱର ବଳିଆର ସିଂ, ସଂଯୁକ୍ତା ବରାଳ ପ୍ରମୁଖ ବସ୍ତିମାନଙ୍କରେ ପହଞ୍ଚି ଶୁଖିଲା ଖାଦ୍ୟ ବାଣ୍ଟିବା ସହ ଲୋକମାନଙ୍କୁ ସଚେତନ କରାଇଥିଲେ। ବ୍ୟୁରୋ ରିପୋର୍ଟ, ତିଶାଖା ନ୍ୟୁଜ।